ଏଥିରେ ବିଜେପି ଓ କଂଗ୍ରେସର କର୍ମୀମାନେ ବିଜେଡ଼ିରେ ସାମିଲ ହୋଇଥିଲେ। ସେମାନଙ୍କୁ ତୁମା ଦାସ ସ୍ୱାଗତ ଜଣାଇଛନ୍ତି। ତେବେ କଂଗ୍ରେସର ବରିଷ୍ଠ ନେତା ଅମୀୟ ନାୟକ ଚନ୍ଦ୍ରୀ ଗାଁର ମନମୋହନ ଦିଗଲ ଏବଂ ୟୁପିଏ ସଭାପତି ଶ୍ରୀଯୁକ୍ତ ଶ୍ରୀ ମଲ୍ଲିକ ତାଙ୍କ ଦଳ ନେଇ ବିଜେଡ଼ିରେ ଯୋଗଦାନ କରିଥିଲେ। ତେବେ ନବୀନ ପଟ୍ଟନାୟକଙ୍କୁ ଆମେ ପଞ୍ଚମ ଥର ପାଇଁ ଜିତାଇବୁ ଏହି ପ୍ରକମ୍ପିତ ହୋଇଛି। ରେ ବାଜନି ମୈ ଆଜାବା ଦାଦା କୋକା ଇଙ୍ଗା କୁଟିକାଣରେ ବାଜନି ମୈ ଦାଦା କୋକା ଆଜାବା ଇଙ୍ଗା ଗୁଟୁକିଆଡ଼େ ବାଜନି ମୈ ଏବଂ କେଉଁମାନେ କେଉଁଭଳି ମାନେ ପ୍ରତିଶ୍ରୁତି ସେମାନଙ୍କ ପାଖରୁ ମିଳିଛି ଆପଣଙ୍କ ଦଳ? ଦେଖନ୍ତୁ, ଆପଣ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଓଡ଼ିଶାର ସଭାପତି, ଆମ ଦଳର ଦଳପତି ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମ ବାଲିଗୁଡ଼ା ବ୍ଲକର 14 ପଞ୍ଚାୟତର 28 ତାରିଖରେ ଆମେ ଆରମ୍ଭ କରିଥିଲୁ। ଆଜି ଆମର ଅନ୍ତିମ ଦିନ ଥିଲା। ଆଜି ଶେଷ ଦିନରେ ଆମର ବୁଡ୍ରିକା ଜିପି, କୁଟିକିଆ ଜିପି, ସିନ୍ଦ୍ରିଗା ଜିପିର ଆପଣମାନେ ଗଣମାଧ୍ୟମ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଆଶା କରି ଏ ତିନିଟି ପଞ୍ଚାୟତର ବିକାଶ ବି ହୋଇଛି। ଆଜି ଆମେ ୱାର୍ଡ କମିଟି ମାଧ୍ୟମରେ ଆହୁରି ଯାହା ବି ରହିଛି ଆଗାମୀ ଦିନରେ 2019 ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ ବୋଲି ଆଜି ଆମେ ଶପଥ ପାଠ ନେଲୁ। ଆଉ ମିଥ୍ୟା ସରକାର ଯେଉଁ କେନ୍ଦ୍ରରେ ଅଛନ୍ତି ନରେନ୍ଦ୍ର ମୋଦି ସରକାର, ତାକୁ ଠିକ୍ ଜବାବ ଦିଆଯିବ ଆମର 2019 ମସିହାରେ ବୋଲି ଆମେ ଆଜି ଶପଥ ପାଠ ନେଲୁ। ଆପଣଙ୍କର ଯେଉଁ ପଞ୍ଚାୟତ ଗୁଡ଼ିକ ଥିଲା, ସେ ପଞ୍ଚାୟତରେ ସମର୍ଥନ କେଉଁଭଳି ଭାବେ ମିଳିଥିଲା ଏବଂ କେମିତି ଆପଣମାନେ ଆଗାମୀ ଦିନରେ ସେମାନଙ୍କର କ'ଣ ପ୍ରତିଶ୍ରୁତି ମିଳିଛି ଆପଣଙ୍କ ଦଳକୁ ସେମାନେ ସଂଗଠନ? ଦେଖନ୍ତୁ, ଆପଣଙ୍କର ଆଗରେ ଆଜି ସେମାନେ ସମସ୍ତେ ମୋର ଯୁବକ ଭାଇମାନେ, ମୋର ମାଆମାନେ, ବିଜୁ ଜନତା ଦଳର ସହକର୍ମୀ ସମସ୍ତେ ଆଜି କହିଲେ ଯେ ଆମେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଲିବା ପାଇଁ ରାସ୍ତା ଦେଇଛନ୍ତି, ପେଟକୁ ଦାନା ଦେଇଛନ୍ତି, କାଳିଆ ଯୋଜନା ଦେଇଛନ୍ତି, ଭତ୍ତା ବଢ଼ାଇଛନ୍ତି, ଏଭଳି ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିକିରି ଆମେ କୁଆଡ଼େ ଯିବୁନୁ? ଆଜି ଆମେ ପ୍ରତିଶ୍ରୁତି କରୁଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବୁ। ଆଉ ବ୍ରହ୍ମପୁର ବି ଆମର ଦୁର୍ଗା ପଣ୍ଡା ଭାଇ ଆସିଛନ୍ତି ପର୍ଯ୍ୟବେକ୍ଷକ ଭାବରେ, ଆମର ବିକ୍ରମ ପଣ୍ଡା ମହୋଦୟ ପଠାଇଛନ୍ତି, ତାଙ୍କ ବି ଆମ ସାଥିରେ ଆମକୁ ତାଙ୍କେ ସହଯୋଗ କରିଛନ୍ତି। ସିଏ ବି ସବୁ ଜାଣିଛନ୍ତି 14 ପଞ୍ଚାୟତର ଜନସାଧାରଣଙ୍କର ଆଜି ଉତ୍ସାହିତ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ଦେଖିବା ପାଇଁ। ଦେଖନ୍ତୁ, ଆଜି ବହୁତ ଲୋକ ଭାରତୀୟ ଜନତା ପାର୍ଟିର ଯେଉଁ ଟାଉଟ୍ରି କଥା, ତାଙ୍କର ଯେଉଁ ମିଛ କଥା, ତାଙ୍କୁ ସେଥିପାଇଁ ଆଡ଼େଇକିରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଚିନ୍ତାଧାରା ଦେଖି ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। କଂଗ୍ରେସର ଶତାଧିକ କର୍ମୀ ଆଜି କଂଗ୍ରେସ ଯେହେତୁ କି ବାନା ଧରିବା ପାଇଁ ଓଡ଼ିଶାରେ କିଏ ନାହାନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ, ସେ ତାକୁ ଆଶା ରଖି ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ସମ୍ପାଦକ ଅଛି ଏବଂ ଆମମାନଙ୍କ ମଧ୍ୟରେ ପ୍ରତାପ ଭାଇ ଅଛନ୍ତି, ସେ ତାହାର ପ୍ରେସିଡେଣ୍ଟ ଅଛନ୍ତି ଏବଂ ତାଙ୍କର କଥାରେ ମୁଁ ଅନୁପ୍ରାଣିତ ହୋଇ ଏ ଦଳରେ ଯୋଗ ଦେଇଛି। ଏଥିସହ ଆଉ ଜଣେ ଭାଇ ଅଛନ୍ତି ଯିଏକି ଆମର ଅତି ପ୍ରିୟ ତୁନା ଭାଇ, ତାଙ୍କର ସମାଜସେବା ଏବଂ ଆନୁଷ୍ଠାନିକ ଦକ୍ଷତାରେ ଆଜି ଆମ ତୁନା ଭାଇ ଆମ ଗାଁ ଗହଳରେ ପ୍ରାୟ କିଛି ସବୁ କାମ କରିବା ପାଇଁ ସେ ସାହାଯ୍ୟ କରିଆସୁଛନ୍ତି ଏବଂ କ'ଣ କରିନାହାନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତାଙ୍କରି କଥା ମନେ ପକାଇଲେ ଆପଣମାନେ ଜାଣିପାରୁଥିବେ ସେ କାହା ପାଇଁ କ'ଣ କରିନାହାନ୍ତି ଏବଂ କ'ଣ ଶିକ୍ଷା ପାଇଁ ସେ କ'ଣ ଦେଇନାହାନ୍ତି। ପ୍ରାୟ ତାଙ୍କରି କଥାକୁ ଆମେ ମନେ ରଖେଇ ଏବଂ ଯେତିକି ଲୋକାଲ ଲୋକମାନେ ଏ ଲୋକ ମାଗେ ଦେଜାନଗାରେ ମିଜାନଗାରେ ହୋଇନାମେରୁ କିନ୍ତୁ ଆମ ଭୁବନେଶ୍ୱର ଦାଦା ଲୌକି ସାହେବ ସିଂ ସଙ୍ଗତି ନେତା ମୋର ମାରିଗଲା ସଫଳତା କି ନା ଧନ୍ୟବାଦ। କନ୍ଧମାଳରୁ ଦିଲୀପ କୁମାର ଦିଗଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।